জগবন্ধু হে গোসাই, জগবন্ধু হে গোসাই, ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ, ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ, ଜଗବନ୍ଧୁ ହେ ଗୋସାଇ, ଜଗବନ୍ଧୁ ହେ ଗୋସାଇ। ଶରଧା ବାଲିରେ ଥରେ ଦେଖିବା ପାଇଁ 750 କୋଶ ଆସିଛି ଧାଇଁ, ଶରଧା ବାଲିରେ ଥରେ ଦେଖିବା ପାଇଁ 750 କୋଶ ଆସିଛି ଧାଇଁ, ଜଗବନ୍ଧୁ ହେ ଗୋସାଇ, ଜଗବନ୍ଧୁ ହେ ଗୋସାଇ। ଜୟ ଜଗନ୍ନାଥ। ଶରଧାବାଲିର ପ୍ରଥମ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ପୁରୀର ଶରଧାବାଲି ବିଷୟରେ କିଛି କଥା। ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ପୁରୀର ଶରଧାବାଲି ବିଷୟରେ। ପୁରୀର ଶରଧାବାଲି ଏକ ପବିତ୍ର ସ୍ଥାନ। ଏହା ହେଉଛି ମାଳିନୀ ନଦୀର ତଟ, ଯାହା ହଜାର ହଜାର ବର୍ଷ ପୂର୍ବେ ପୁରୀ ସହରରେ ପ୍ରବାହିତ ହେଉଥିଲା। ଜୟ ଜଗନ୍ନାଥ। Let us know about Sarada Valley of Puri. Sarada Valley of Puri is a holy place. It is the bank of river Malini, which flows in the Puri town thousands years ago. ମହାପ୍ରଭୁ ଜଗନ୍ନାଥଙ୍କ ଘୋଷଯାତ୍ରା ବା ରଥଯାତ୍ରା ସମୟରେ ମହାପ୍ରଭୁଙ୍କ ରଥ ଶରଧା ବାଲିରେ ଠିଆ ହୋଇଥାଏ। ତେଣୁ ଶରଧା ବାଲିର ବାଲି ଅତ୍ୟନ୍ତ ଶୁଭ ଅଟେ। ଭଗବାନ ଜଗନ୍ନାଥଙ୍କ ଆଶୀର୍ବାଦ ପାଇବା ପାଇଁ ଭକ୍ତମାନେ ସେମାନଙ୍କ ମୁଣ୍ଡ ଓ ଶରୀରରେ ଏହି ପବିତ୍ର ବାଲିକୁ ବଳି ହୋଇଥାନ୍ତି। The chariot of Lord Jagannath stands in the Sarada Valley during the Yatra. So, the sands of Sarada Valley is very auspicious. The devotees put the holy sand in their head and body to get the blessings of Lord Jagannath. ନଅଦିନିଆ ରଥଯାତ୍ରା ଉତ୍ସବରେ ଈଶ୍ୱରୀୟ ଭାଇ ଭଉଣୀଙ୍କ ଝଲକ ଦେଖିବାକୁ ହଜାର ହଜାର ଭକ୍ତ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଶରଧା ବାଲିରେ ଭିଡ଼ ଜମାଇଥାନ୍ତି ସତ, କିନ୍ତୁ ସେମାନଙ୍କ ମଧ୍ୟରୁ ଅନେକ ଏହି ସ୍ଥାନ ସହିତ ଜଡ଼ିତ ଥିବା କାହାଣୀ ବିଷୟରେ ଅବଗତ ନୁହନ୍ତି। Thousands of devotees flock to Sarada Valley in front of Gundicha temple to catch a glimpse of divine shivlings during the 9 days Rath Yatra festival. But many of them are not aware of the tales associated with the place. ଆସନ୍ତୁ ଜାଣିବା ଶରଧା ବାଲି ସହିତ ଜଡ଼ିତ କିଛି କାହାଣୀ ବିଷୟରେ। ହଜାର ହଜାର ବର୍ଷ ପୂର୍ବେ ଭାର୍ଗବୀ ନଦୀର ଏକ ଉପନଦୀ ମାଳିନୀ ବଡ଼ ଦେଉଳ ବା ମୁଖ୍ୟ ମନ୍ଦିର ଏବଂ ଗୁଣ୍ଡିଚା ମନ୍ଦିର ମଧ୍ୟରେ ପ୍ରବାହିତ ହେଉଥିଲା। Let us know the tales associated with the place Sarada Valley. Thousands years ago, the Malini River, a tributary of Bhargavi, flowed there between Badadeula, the main temple, and Gundicha temple. ରଥଯାତ୍ରା ସମୟରେ ରଥଗୁଡ଼ିକ ଶ୍ରୀମନ୍ଦିର ଏବଂ ଗୁଣ୍ଡିଚା ମନ୍ଦିର ମଧ୍ୟରେ ସିଧାସଳଖ ପହଞ୍ଚି ପାରୁନଥିଲା। ତେଣୁ ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଥମେ ରଥଯାତ୍ରା ପାଇଁ ବ୍ୟବହାର କରିବାକୁ 6ଟି ରଥ ନିର୍ମାଣ କରିଥିଲେ। ନଦୀର ଉଭୟ ପାର୍ଶ୍ୱରେ 3ଟି ରଥ ରହୁଥିଲା। ରାଜା 3 ରଥରେ ଦେବତାମାନଙ୍କୁ ମାଳିନୀ ନଦୀ କୂଳକୁ ନେଉଥିଲେ। ତାପରେ ସେ ନଦୀରେ ଥିବା
ତିନୋଟି ବଡ଼ ଡଙ୍ଗାରେ ମୂର୍ତ୍ତି ଗୁଡ଼ାକ ନେଇ ଗୁଣ୍ଡିଚା ମନ୍ଦିର ପାର୍ଶ୍ୱକୁ ଯାଉଥିଲେ। ତାପରେ ନଦୀ କୂଳରେ ଅନ୍ୟ 3 ରଥ ବ୍ୟବହାର କରି ମନ୍ଦିରକୁ ନେଉଥିଲେ। ତେଣୁ ବାଲିରେ ରଥ ଟାଣିବା ଏବଂ ପ୍ରତିବର୍ଷ 6ଟି ରଥ ତିଆରି କରିବା ଅତ୍ୟନ୍ତ କଷ୍ଟକର ଥିଲା। During the Rath Yatra, the chariots are not directly reached the Sri Gundicha temple. Therefore, King Indradyumna first built 6 chariots to use for the festival, 3 on the each side of the channel. The king took the deities in 3 chariots to the bank of Malini river, then took the idol in the 3 larger boats on the river and took them to the side of Gundicha temple. Then he used other 3 chariots from the river bank and took them to the temple. So it was very difficult to pull the chariot in the sand and to make 6 chariots every year. शारदा बालीर आउ किछि कहानी को नहीं मु आसीबी आगामी अध्याय में। धन्यवाद। जय जगन्नाथ। I will come up with another story of Sarada Bali in the next episode. Thank you. Jai Jagannath.